ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ ଏସ୍ ଏନ୍ ବେହେରା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ବିଭିନ୍ନ ଶିବଲିଙ୍ଗ ପୂଜା କଲେ କେଉଁ ଉପକାର ମିଳେ। ପ୍ରଭୁ ଶିବଶଙ୍କରକୁ ଶାନ୍ତ କରିବାକୁ ହେଲେ ତାଙ୍କର ରୁଦ୍ରାଭିଷେକ କରିବାକୁ ପଡ଼େ। ସେହିପରି କେଉଁ ଲିଙ୍ଗକୁ କିପରି ରୁଦ୍ରାଭିଷେକ କଲେ କେଉଁ ଉପକାର ମିଳେ, ସେ ଉପରେ ଚାଲନ୍ତୁ ଜାଣିବା। ଯଦି ସ୍ୱର୍ଣ୍ଣରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କରନ୍ତି, ତାହେଲେ ସମୃଦ୍ଧି ପ୍ରାପ୍ତି ହୁଏ। ସ୍ୱର୍ଣ୍ଣରେ, ସୁନାରେ ତିଆରି ଶିବଲିଙ୍ଗକୁ ଯଦି ଆପଣ ରୁଦ୍ରାଭିଷେକ କରିବେ, ତାହେଲେ ଆପଣଙ୍କର ସମୃଦ୍ଧି ପ୍ରାପ୍ତି ହୁଏ। ସେପରି ରୂପାରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଧନଧାନ୍ୟ ବୃଦ୍ଧି ହୁଏ। ରୂପାରେ ତିଆରି ଶିବଲିଙ୍ଗକୁ ଯଦି ଆପଣ ରୁଦ୍ରାଭିଷେକ କରିବେ, ତାହେଲେ ଆପଣଙ୍କର ଧନଧାନ୍ୟ ବୃଦ୍ଧି ହେବ। ସେହିପରି ପିତ୍ତଳରେ ନିର୍ମିତ ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରିବେ, ତାହେଲେ ଆପଣଙ୍କର ଦାରିଦ୍ର୍ୟ ଦୂର ହୋଇଥାଏ। ପିତ୍ତଳରେ ନିର୍ମିତ ଶିବଲିଙ୍ଗକୁ ଯଦି ଆପଣ ଭକ୍ତିର ସହିତ ରୁଦ୍ରାଭିଷେକ କରିବେ, ତାହେଲେ ଆପଣଙ୍କର ଦରିଦ୍ର ସବୁଦିନ ପାଇଁ ଦୂର ହୋଇଯିବ। ଲୌହରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଶତ୍ରୁ ନାଶ ହେବା ସହ ବିଜୟ ପ୍ରାପ୍ତି ହୁଏ। ଯଦି ଆପଣଙ୍କର ଶତ୍ରୁ ବୃଦ୍ଧି ହେଉଛି, ତାହେଲେ ଆପଣ ଲୌହରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କରନ୍ତୁ। ଆପଣଙ୍କର ଶତ୍ରୁ ନାଶ ହେବା ସହିତ ଆପଣଙ୍କର ବିଜୟ ପ୍ରାପ୍ତି ହେବ। ପାରଦରେ ନିର୍ମିତ ଶିବଲିଙ୍ଗକୁ ପୂଜା ସର୍ବକାମ ବ୍ରତ ଓ ମୋକ୍ଷ ପ୍ରଦାନ କରିଥାଏ। ଏହା ସମସ୍ତ ପାପକୁ ନାଶ କରି ସଂସାରରେ ସମସ୍ତ ସୁଖ ପ୍ରଦାନ କରିଥାଏ। ସେହିପରି କସ୍ତୁରୀ ଓ ଚନ୍ଦନରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଶିବଙ୍କ ସାନ୍ନିଧ୍ୟ ପ୍ରାପ୍ତି ହୁଏ। ପ୍ରଭୁ ଶିବଶଙ୍କରଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ ଆପଣ କସ୍ତୁରୀ ଓ ଚନ୍ଦନରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କରନ୍ତୁ। ଫୁଲରେ ନିର୍ମିତ ଶିବଲିଙ୍ଗକୁ ପୂଜା କଲେ ଭୂ ସମ୍ପତ୍ତି ପ୍ରାପ୍ତି ହୁଏ। ବେଳେବେଳେ କୌଣସି ଜାଗା ବାଡ଼ି ପାଇଁ ଯେତେବେଳେ କଳିକଜିଆ ସୃଷ୍ଟି ହୁଏ ବା ଭୂ ସମ୍ପତ୍ତି ପ୍ରାପ୍ତିରେ ଅସୁବିଧା ହୁଏ, ତେବେ ଫୁଲରେ ନିର୍ମିତ ଶିବଲିଙ୍ଗକୁ ପୂଜା କଲେ ସୁଫଳ ମିଳେ। ବାଉଁଶର ଅଙ୍କୁରକୁ ଶିବଲିଙ୍ଗ କରି କାଟି ପୂଜା କଲେ ବଂଶ ବୃଦ୍ଧି ହୁଏ। ଯେତେବେଳେ ବାଉଁଶ ଗଜା ହେଇ ଧୀରେ ଧୀରେ ଉପରକୁ ଉଠେ, ସେଇ ଗଜାଟାକୁ କାଟି ଶିବଲିଙ୍ଗ ପରି ତିଆରି କରି ସେଇ ଶିବଲିଙ୍ଗକୁ ଯଦି ପୂଜା କରିବେ, ତାହେଲେ ଆପଣଙ୍କର ବଂଶ ବୃଦ୍ଧି ହେବ। ଦହିକୁ କପଡ଼ାରେ ରଖି ଚିପୁଡ଼ି ଦେବା ପରେ ଯେଉଁ ଅଂଶ ରହେ, ସେଥିରେ ଶିବଲିଙ୍ଗ ତିଆରି କରି ପୂଜା କଲେ ଲକ୍ଷ୍ମୀ ଓ ସୁଖ ପ୍ରାପ୍ତି ହୁଏ। ଗୁଡ଼ରେ ଅନ୍ନ ଲଗାଇ ଶିବଲିଙ୍ଗ ତିଆରି କରି ପୂଜା କଲେ କୃଷି ଉତ୍ପାଦନ ଅଧିକ ହୁଏ। କୌଣସି କୃଷି କାର୍ଯ୍ୟରେ ଅଧିକ ଉତ୍ପାଦନ ପାଇଁ ଆପଣ ଗୁଡ଼ରେ ଅନ୍ନ ଲଗାଇ ଶିବଲିଙ୍ଗ ତିଆରି କରି ତାକୁ ପୂଜା କଲେ ଭଲ। କୌଣସି ଫଳକୁ ଶିବଲିଙ୍ଗ ଭଳି ରଖି ତାକୁ ରୁଦ୍ରାଭିଷେକ କଲେ ବଗିଚାରେ ଅଧିକ ଫଳ ହୋଇଥାଏ। ଯଦି ଫଳ ଅଧିକ ଫଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଫଳ, ପ୍ରଥମ ଫଳକୁ ଆପଣ ଶିବଲିଙ୍ଗ କରି ତିଆରି କରି ତାକୁ ରୁଦ୍ରାଭିଷେକ କରନ୍ତୁ, ନହେଲେ କୌଣସି ମନ୍ଦିରରେ ପ୍ରଦାନ କଲେ ସେ କୃଷି ବା ସେଇ ଫଳ ସେ ବଗିଚାରେ ଅଧିକ ହେଇଥାଏ। ଅଁଳାକୁ ବାଟି ସେଥିରୁ ଶିବଲିଙ୍ଗ ତିଆରି କରି ପୂଜା କଲେ ମୁକ୍ତି ମିଳେ। ଲହୁଣୀ ବା ଗଛର ପତ୍ରକୁ ବାଟି ସେଥିରେ ଶିବଲିଙ୍ଗ ତିଆରି କରି ରୁଦ୍ରାଭିଷେକ କଲେ ସ୍ତ୍ରୀଙ୍କ ପାଇଁ ସୌଭାଗ୍ୟଶାଳୀ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ବିଭିନ୍ନ ଶିବଲିଙ୍ଗ ପୂଜା କଲେ ତା'ର କେଉଁ ଫଳ ପ୍ରାପ୍ତି ହୁଏ। ଏଥିରେ ଯଦି ମୋର କିଛି ତ୍ରୁଟି ରହିଲା, ତାହେଲେ ମୋତେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦରେ ଆସିଛି, ଲାଇକ୍ଟେ ନିଶ୍ଚୟ କରନ୍ତୁ, ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।